ୱେଲକମ୍ ଟୁ ଭର୍ଚୁଆଲ କ୍ଲାସ୍ ସୁନ୍ଦରଗଡ଼। ମୁଁ ଯାଧର ମାଝି, ଗଭର୍ଣ୍ଣମେଣ୍ଟ UPS କୁରୁମକେଲ ବ୍ଲକ ସବଡେଗା ଜିଲ୍ଲା ସୁନ୍ଦରଗଡ଼ ତରଫରୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭର୍ଚୁଆଲ କ୍ଲାସ୍ ଷ୍ଟାର୍ଟ କରିବି। ତ ପିଲାମାନେ ଷ୍ଟାର୍ଟ କରିବା, ଓକେ ଷ୍ଟାର୍ଟ କରିବା ନା। ତ ପିଲାମାନେ ଆଜି ଆମେ ପଢ଼ିବା କ୍ଲାସ୍ ଏଇଟ୍ର ଜିଓମେଟ୍ରି, ଯେଉଁଟାକି ଆମର ପାର୍ଟ ଅଛି ମେନ୍ସୁରେସନ। ସେ ମେନ୍ସୁରେସନ ବିଷୟରେ ପଢ଼ିବା। ତ ମେନ୍ସୁରେସନର ଥିଲା ପାର୍ଟଟା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ, ଠିକ୍ ଅଛି। ତ ସେ ଅଧ୍ୟାୟକୁ ଯିବା ପୂର୍ବରୁ ଆମେ କ'ଣ କରିବା, ଦେଖିବା ଯେ ପୂର୍ବ କ୍ଲାସ୍ ମାନଙ୍କରେ କ'ଣ କ'ଣ ପଢ଼ିଥିଲେ ସେଇଟାକୁ ଜଷ୍ଟ ରିମାଇଣ୍ଡ କରିବା। ତ ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଯେ ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଜାଣିଥିଲେ, କି କି ତ୍ରିଭୁଜ ଅଛି, ଯେମିତିକି ବାହୁ ଦୃଷ୍ଟିରୁ ତିନିଟା ଅଛି, ଗୋଟେ ହେଲା ସମବାହୁ ତ୍ରିଭୁଜ, ସେକେଣ୍ଡଟା ହେଲା ସମବାହୁ ତ୍ରିଭୁଜ, ଥାର୍ଡ଼ଟା ହେଲା ବିଷମବାହୁ ତ୍ରିଭୁଜ। କୋଣ ଦୃଷ୍ଟିରୁ ମଧ୍ୟ ସେମିତି ତିନି ପ୍ରକାର ତ୍ରିଭୁଜ ଅଛି, ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସେକେଣ୍ଡଟା ହେଲା ସମକୋଣୀ ତ୍ରିଭୁଜ ଏବଂ ଥାର୍ଡ଼ଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତ କୋଣ ଏବଂ ବାହୁକୁ ମିଶେଇଲେ ତ୍ରିଭୁଜ ହେଲା ଗୋଟେ, ଯେଉଁଟାକି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏବଂ ତା ସହିତ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲ ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ, ଠିକ୍ ଅଛି। ତ ଆଜି ଆମେ ଦେଖିବା, ଆଜି ଆମେ ଦେଖିବା କ'ଣ, ଚତୁର୍ଭୁଜ। ତ ଏଇ ଚତୁର୍ଭୁଜ ପିଲାମାନେ କହିଲ କାହାକୁ କହିବା, ଯେକୌଣସି ସ୍କୁଲର ଗୋଟେ ପିଲା କହିଲ, ଭାରଗଡ଼ ହାଇସ୍କୁଲର ଗୋଟେ ପିଲା କହିଲ ଚତୁର୍ଭୁଜ ଆମେ କାହାକୁ କହିବା, ବିଦ୍ୟୁତ କଲୋନୀ ହାଇସ୍କୁଲ ଚତୁର୍ଭୁଜ କାହାକୁ କହିବା, ହତାଶର୍ଗୀ ହାଇସ୍କୁଲ, ଠିକ୍ ଅଛି। ତ ଆମେ ଦେଖିବା ଚତୁର୍ଭୁଜ କାହାକୁ କହିବା। ତ ପିଲାମାନେ ଦେଖ ଏଇ ସ୍ଲାଇଡ଼ରେ କ'ଣ ଅଛି, ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ ଚାରିଟା ପୃଥକ ବିନ୍ଦୁ ରହିବ। ଦେଖ ପିଲାମାନେ, ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ। ଦେଖ ଏଇଠି ଦେଖାହଉଛି ତ ଚାରିଟା ବିନ୍ଦୁ ମୁଁ ଏଇଠି ଦେଇଛି, ହେଲା। ତ ଏଇ ଚାରୋଟି ଯାକ ବିନ୍ଦୁ କ'ଣ କରିଛି, ଏକ ସରଳରେଖାରେ ଅବସ୍ଥିତ ଅଛନ୍ତି। କିନ୍ତୁ ତମର ସଂଜ୍ଞା କହୁଛି କ'ଣ, ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ, ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି। କିନ୍ତୁ ଏଇଠି ଦେଖ ପିଲାମାନେ, ଏଇ ଚାରୋଟି ଯାକ ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁଛନ୍ତି, ତ ଏଇଟା ହବ ନାହିଁ। ତ ଚାରୋଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଆମେ ନବା, ଏ ତିନିଟା ତିନୋଟି ବିନ୍ଦୁ ଗୋଟେ ସରଳରେଖାର ଅବସ୍ଥାନ କରିବେ ନାହିଁ। ତା ସହିତ ଚାରୋଟି ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରିବେ ନାହିଁ। ଏବେ ସେମାନଙ୍କ ଦ୍ୱାରା ସଂଯୋଗ ଚିତ୍ରକୁ ଆମେ କ'ଣ କହିବା ନା, ଚତୁର୍ଭୁଜ ବୋଲି କହିବା। ତ ଚତୁର୍ଭୁଜ କାହାକୁ କହିବା, ତାର ସଂଜ୍ଞା ଆମେ ଦେଖିଲେ, ତାପରେ ଆମେ ଦେଖିବା ତ ଚତୁର୍ଭୁଜକୁ ନେଇକିରି। ତ ପିଲାମାନେ ଦେଖ ଏଠି ମଧ୍ୟ ଚାରିଟା ବିନ୍ଦୁ ଅଛି, ଦେଖ ଭଲସେ ପିଲାମାନେ ଏଇ ସ୍ଲାଇଡ଼କୁ, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି ଏବଂ ଏଠି ଗୋଟେ ବିନ୍ଦୁ ଅଛି। କେତେଟା ବିନ୍ଦୁ ଅଛି, ଚାରୋଟି ବିନ୍ଦୁ ଅଛି। ତ ଏଇ ଚାରୋଟି ଯାକ ବିନ୍ଦୁ ଦେଖ ତଳ ପାର୍ଶ୍ୱରେ ବି ବିନ୍ଦୁ, ସି ବିନ୍ଦୁ ଏବଂ ଡି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରିଛନ୍ତି। ଫଳରେ ଏଇଠି ଦେଖ ପିଲାମାନେ ଚତୁର୍ଭୁଜ ହଉଛି କି, ଏଇଠି ଚତୁର୍ଭୁଜ ହଉଛି ହଉ ନାହିଁ, ଏଇଟା ଗୋଟେ ଚତୁର୍ଭୁଜ ନୁହଁ, ଏଇଟା କ'ଣ ଗୋଟେ ତ୍ରିଭୁଜ, ହେଲା। ତ ତାପରେ ଆମେ ଦେଖିବା ନେକ୍ସଟ, ଏଇଠି ଦେଖ ପିଲାମାନେ ଏଇଠି ବି ଚାରିଟି ବିନ୍ଦୁ ଅଛି, ଗୋଟେ ଏ ବିନ୍ଦୁ, ଗୋଟେ ବି ବିନ୍ଦୁ, ଗୋଟେ ସି ବିନ୍ଦୁ, ଗୋଟେ ଡି ବିନ୍ଦୁ। ଏଇଠି ଦେଖ ଏଇଠି ଚାରୋଟି ବିନ୍ଦୁ ମଧ୍ୟରୁ କୌଣସି
বিন্দু তিনিটা এক স্থলরেখার না কিন্তু এটি দেখ দুইটি বিন্দু এ এবং বি বিন্দু সি এবং ডি বিন্দু অপোজিট ডিরেকশন অনেক ফলরে দুইটি যাক বিন্দুর যোগ করুবা রেখাখণ্ড পরস্পরকু এই বিন্দুরে ছেদ করছেন তেমকি এটা বি গোটে চতুর্ভুজ নুহ। নেক্সট আমি দেখবা দেখ পিলা মানে এটি মধ্যে চারটি বিন্দু অটে এ বিন্দু গোটে এ বিন্দু গোটে বি বিন্দু গোটে সি বিন্দু গোটে ডি বিন্দু এটি কিন্তু চারটি বিন্দু মধ্যে তিনোটি বিন্দু গোটে সরখার না এটা গোটে চতুর্ভুজ। নেক্সট আমি দেখবা এটি দেখ এটা বি গোটে চতুর্ভুজ এটা গোটে চতুর্ভুজ। তারপরে পিলা মানে দেখবা আমি চতুর্ভুজ সম্বন্ধীয় কতক জাঁয়া কথা আছে। তো প্রথম জিনিস আসলে যদি চতুর্ভুজর আমি নামকরণ করিবা এ বি সি ডি চতুর্ভুজ তো সে এ বি সি ডি চতুর্ভুজর কতটি শীর্ষ বিন্দু অছি চারটি শীর্ষ বিন্দু অছি এ বি সি এবং ডি তো এটি চারটি শীর্ষ বিন্দু কোটা না এ বিন্দু গোটে শীর্ষ বি বিন্দু গোটে শীর্ষ সি বিন্দু গোটে শীর্ষ এবং ডি বিন্দু গোটে শীর্ষ এমতি চারটি শীর্ষ বিন্দু অছি। তারপরে সেকেন্ড পয়েন্ট কোয়া হচ্ছে এবিসিডি চতুর্ভুজর প্রত্যেক বাহুর শীর্ষ বিন্দু দেখ পিলা মানে এ র এ গোটে শীর্ষ বিন্দু ডি গোটে শীর্ষ বিন্দু এ গোটে শীর্ষ বিন্দু ডি গোটে শীর্ষ বিন্দু তো এ বি বা এ ডি এই শীর্ষ বিন্দু কো কোন কইবা না ক্রমিক শীর্ষ বিন্দু হলা তো সেমতি ডি র ক্রমিক শীর্ষ বিন্দু কোটা হব ডি র ক্রমিক শীর্ষ বিন্দু এ হবা বা ডি র শীর্ষ ক্রমিক শীর্ষ বিন্দু সি হবা কিন্তু পিলা মানে দেখিল সি শীর্ষ বিন্দুর বি শীর্ষ বিন্দু ক্রমিক নুহ তার অপোজিট ডিরেকশন র অছি বিপরীত পার্শ্বরে অছি কয়টি ডি র সি শীর্ষ বিন্দুটা হচ্ছে বিপরীত শীর্ষ বিন্দু ঠিক আছে বিপরীত শীর্ষ বিন্দু ঠিক সেইভাবে দেখ এ শীর্ষ বিন্দুর এ ডি গোটে বাহু এবং এ শীর্ষ বিন্দুর এ বি গোটে বাহু তো এ ডি বাহু এবং এ বি বাহু কু কোন কোয়া যায় সন্নিহিত বাহু হেলা তো এ ডি বাহুর অপোজিট ডিরেকশন রে অছি কোন বি সি বাহু বা বি সি বাহুর অপোজিট ডিরেকশন রে অছি এ ডি বাহু এ বি বাহুর অপোজিট ডিরেকশন রে অছি সি ডি বাহু বা সি ডি বাহুর অপোজিট ডিরেকশন রে অছি এ বি বাহু তো এইটাকু আমি কোন কইবা বিপরীত বাহু ঠিক আছে। তারপরে আমি দেখিবা আ কোন হেলা জানিবা কথা বিষয়ে তো দেখ যে চতুর্ভুজর কর্ণদ্বয় পরস্পরকু কোন করছন্তি ছেদ করন্তি আচ্ছা পিলা মানে দেখিল এটি এইটা আমার গোটে চতুর্ভুজ হলো আউ এইটি গোটে আমার চতুর্ভুজ দেখ এ বি সি ডি এ বি সি ডি অঙ্গা কচার হাইস্কুল এটা হল প্রথম চতুর্ভুজ এটা হল দ্বিতীয় চতুর্ভুজ টাউন হাইস্কুল টাউন হাইস্কুল আচ্ছা পিলা মানে দেখ এটি তো এটি দুইটি চতুর্ভুজ এটা গোটে এবং এটি গোটে তো এই প্রথম চিত্রর দেখ পিলা মানে বা প্রথম চতুর্ভুজ দেখ এ এবং সি পূর্বর কোয়া হয়েছি দুইটি বিপরীত শীর্ষ তো দুইটি বিপরীত শীর্ষ বিন্দুকে আমি যদি যোগ করিবা তো এটা হল কোন এসি এসিটা কোন কর্ণ ঠিক সেমতি বি এবং ডি মধ্য বিপরীত শীর্ষ বিন্দু এইটাকে যদি যোগ করিবা তাহলে এটা বি গোটে কর্ণ তো দেখ পিলা মানে এসি কর্ণ এবং বি ডি কর্ণ পরস্পরকু গোটিয়ে বিন্দুরে ছেদ করুচি কিন্তু এইটা বি গোটে চতুর্ভুজ দেখ পিলা মানে দ্বিতীয়টা বা সেকেন্ডটা তো দেখ এটি অপোজিট শীর্ষ বিন্দু গোটে হলা এসি আর গোটে হলা বিডি
ହେଲା ତ ଏଇଠି ଦେଖ ପିଲାମାନେ ପ୍ରଥମ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି କିନ୍ତୁ ଦ୍ୱିତୀୟରେ ନୁହଁ ଏଇଠି ଦୃଷ୍ଟିରୁ ବା ସେଇ କାରଣରୁ ପ୍ରଥମ ଚିତ୍ର ବା ପ୍ରଥମ ଚତୁର୍ଭୁଜକୁ ଉତ୍କଳ ଚତୁର୍ଭୁଜ କୁହାଯାଏ ଉତ୍କଳ ଚତୁର୍ଭୁଜ କଣ କୁହାଯାଏ ଉତ୍କଳ ଚତୁର୍ଭୁଜ ଏଇଟା ନୁହେଁ ଠିକ ଅଛି ବିଦ୍ୟୁତ କଲୋନୀ ହାଇସ୍କୁଲ କହିଲ ଉତ୍କଳ ଚତୁର୍ଭୁଜ କାହାକୁ କୁହାଯାଏ ହାତିବାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନୁହେଁ ନା ଉତ୍କଳ ଚତୁର୍ଭୁଜ କାହାକୁ କୁହାଯାଏ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଉତ୍କଳ ଚତୁର୍ଭୁଜ କୁହାଯାଏ ଭେରି ଗୁଡ୍ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ତ ପିଲାମାନେ ଏଠି ଦେଖିଲ ଏଇ ସ୍ଲାଇଡ୍ରେ ଦୁଇଟି ଫିଗର ଅଛି ଦୁଇଟି ଚତୁର୍ଭୁଜ ଅଛି ତ ଦୁଇଟି ଯାକ ଚତୁର୍ଭୁଜ ଉତ୍କଳ ଚତୁର୍ଭୁଜର ହବ କି ଏ ଗୋଟେ ଚତୁର୍ଭୁଜ ଏ ଗୋଟେ ଚତୁର୍ଭୁଜ ଏଠି ଦୁଇଟି ଯାକ ଚତୁର୍ଭୁଜ ଉତ୍କଳ ଚତୁର୍ଭୁଜ ହବ କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭଞ୍ଜନଗର କୋଉ ଚିତ୍ର ହବ ନାହିଁ ଦୁଇ ନମ୍ବରଟା ଭେରି ଗୁଡ୍ ତାପରେ ପିଲାମାନେ ଦେଖ ଚତୁର୍ଭୁଜ ଆକାର କ୍ଷେତ୍ର ଆମେ କାହାକୁ କହିବା ଦେଖ ଏଠି ଗୋଟିଏ ଚତୁର୍ଭୁଜ ଏବଂ ଏହା ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟକୁ ଏକ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ବା ଚତୁର୍ଭୁଜାକାର କ୍ଷେତ୍ର ବୋଲି କୁହାଯାଏ ଓ ଏଇ ସ୍ଲାଇଡ୍କୁ ପିଲାମାନେ ମାର୍କ କର ଏଇ ସ୍ଲାଇଡ୍ରେ ଏଇଟା ଗୋଟେ ଚତୁର୍ଭୁଜ ଅଛି ତ ଏଇ ଚତୁର୍ଭୁଜର ଏ ଡି ଗୋଟେ ବାହୁ ବି ସି ଗୋଟେ ବାହୁ ସି ବି ଗୋଟେ ବାହୁ ଏବଂ ବି ଏ ଗୋଟେ ବାହୁ ଏଇ ଚାରି ବାହୁର କଣ ହେଇଛି ସଂଯୋଗ ହେଇଛି ତା ସହିତ ଏହାର ଅନ୍ତର୍ଦେଶ ଏଗୁଡ଼ାକ ଏ ଅନ୍ତର୍ଦେଶ ଦ୍ୱାରା ଗଠିତ କ୍ଷେତ୍ରକୁ ଚତୁର୍ଭୁଜାକାର କ୍ଷେତ୍ର ବୋଲି କୁହାଯାଏ ଠିକ ଅଛି ଚତୁର୍ଭୁଜାକାର କ୍ଷେତ୍ର କଣ ଜାଣିଲେ ତାପରେ ଆମେ ଦେଖିବା ପିଲାମାନେ ଚତୁର୍ଭୁଜର ପ୍ରକାର ଭେଦ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଚତୁର୍ଭୁଜ ଆମେ ଜାଣିଲେ କାହାକୁ କୁହାଯାଏ ଉତ୍କଳ ଚତୁର୍ଭୁଜ କାହାକୁ କୁହାଯାଏ ତ ତାପରେ ଆମେ ଦେଖିବା କି କି ପ୍ରକାର ଚତୁର୍ଭୁଜ ଅଛି ଠିକ ଅଛି ତ ଚତୁର୍ଭୁଜର ପ୍ରକାର ଭେଦ ଜାଣିବା ସମୟରେ ବା ଜାଣିଲା ବେଳେ ଆମେ ବେସିକ ଜିନିଷ ଜାଣିବା ସମାନ୍ତରଣ କ'ଣ ତ ସମାନ୍ତର ହେଲା ଦେଖ ପିଲାମାନେ ଏଇଟା ଗୋଟେ ଲାଇନ୍ ଏଇଟା ଆଉ ଗୋଟେ ଲାଇନ୍ ଏଇଟା ଏଲ୍ ୱାନ୍ ସରଳ ରେଖା ଏଇଟା ହେଲା ଏଲ୍ ଟୁ ସରଳ ରେଖା ତ ଏଇ ଦୁଇଟି ସରଳ ରେଖାର ମଧ୍ୟବର୍ତ୍ତୀ ଦୂରତା ଯୋଉଟା ଏଇଟା ଏଇଟା ଯଦି ସମାନ ହୁଏ ମଧ୍ୟବର୍ତ୍ତୀ ଦୂରତା ଯଦି ସମାନ ହୁଏ ତାହେଲେ ଆମେ ଏଲ୍ ୱାନ୍ ଏବଂ ଏଲ୍ ଟୁ ସରଳ ରେଖା ଦ୍ୱୟକୁ କ'ଣ କହିବା ସମାନ୍ତର ସରଳ ରେଖା ବୋଲି କହିବା ବା ଏଲ୍ ୱାନ୍ ପାରାଲେଲ୍ ଟୁ ଏଲ୍ ଟୁ ଠିକ ଅଛି ତ ସେଇ ସମାନ୍ତରଣ ଦୃଷ୍ଟିରୁ ଚତୁର୍ଭୁଜକୁ କ'ଣ କୁହାଯାଏ କାହାର ସମାନ୍ତରଣ ନା ବାହୁମାନଙ୍କର ସମାନ୍ତରଣ ତ ବାହୁମାନଙ୍କର ସମାନ୍ତରଣ ଦୃଷ୍ଟିରୁ ଚତୁର୍ଭୁଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଦୁଇ ଭାଗରେ ବିଭକ୍ତ କରାଯାଇଛି ତ ସେ ଦୁଇଟା କ'ଣ ପ୍ରଥମଟା ହେଲା ଟ୍ରାପିଜିୟମ ପ୍ରଥମଟା କ'ଣ ଟ୍ରାପିଜିୟମ ଆଚ୍ଛା ଟ୍ରାପିଜିୟମର ସଂଜ୍ଞା ତ ଜାଣିଛ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ଦ୍ୟାଟ୍ ମିନ୍ସ ଚାରୋଟି ଚାରୋଟି ବା ଦୁଇ ଯୋଡ଼ା ବାହୁମାନଙ୍କ ଭିତରୁ କେବଳ ଗୋଟିଏ ଯୋଡ଼ା ବାହୁ ସମାନ୍ତର ହେଇଥିବ ତ ଦେଖ ପିଲାମାନେ ଏଇଠି ଗୋଟେ ଟ୍ରାପିଜିୟମର ଚିତ୍ର ଅଛି ଏଇ ଟ୍ରାପିଜିୟମ ଚିତ୍ରରେ ବା ଟ୍ରାପିଜିୟମରେ ଏଡି ବାହୁ ଏବଂ ଆସିଲା ଆମର ବିସି ବାହୁ କ'ଣ ତ ଏଡି ଏବଂ ବିସି ବାହୁ ସମାନ୍ତର ତ ଏଇଟା ହେଲା ଟ୍ରାପିଜିୟମ ନେକ୍ସଟ ଆସିବା ସେକେଣ୍ଡ ଦୃଷ୍ଟିରୁ ବା ସେକେଣ୍ଡ ଆସିଲା ସାମାନ୍ତରିକ ଚିତ୍ର ତ ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଏବଂ ସମାନ୍ତର ତ ବିପରୀତ ବାହୁ କହିଲେ ଦେଖ ପିଲାମାନେ ଏଇଟା ଗୋଟେ ଏଇଟା ୟାର ସମାନ୍ତର ଆଉ ଏଇଟା ୟାର ସମାନ୍ତର ଏଇଟାର ଦୈର୍ଘ୍ୟ ଯାହା ୟାର ଦୈର୍ଘ୍ୟ ସେୟା ୟାର ଦୈର୍ଘ୍ୟ ଯାହା ୟାର ଦୈର୍ଘ୍ୟ ସେୟା ଅର୍ଥାତ୍ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ତାହାକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ
तो एटा थिला चतुर्भुज रो प्रकार भेद कहा दृष्टि रो ना बाहू रो समांतरण दृष्टि रो तो पिला माने मन रे प्रश्न आसीबो कोन मन रे प्रश्न आसीबो ना आयत चित्र वर्ग चित्र रंबस ए गुडा को काही गला आसुची ना मन रे प्रश्न होना है प्रश्न आसुची आयत चित्र कहीं गला वर्ग चित्र कहीं गला रंबस कहीं गला मन रे प्रश्न आसुची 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 ना देख स्कूल मन रे प्रश्न आसुची जे आयत चित्र वर्ग चित्र रंबस एडा को कहीं गला खाली तो देखि दिया गला पुनि लिखि दिया है एठी चतुर्भुज रो विपरीत बाहु मानकर समांतरण दृष्टि रु चतुर्भुज को दिवा व्यक्त कराइ छी गुटे हैला ट्रापीजियम गुटे हैला समांतर के चित्र बाकी कहीं गला अच्छी तो पूर्णी कौन कराई जी पिला मने ए समांतरिक क्षेत्र को पूर्णी तीन भाग रे विभक्त करा जाय छी देखो पिला मने प्रथम आसीला आयत चित्र हला आयत चित्र त हमें जानी छे का को कहबा जे चतुर्भुज रो विपरीत बाहु समान एवं समांतर आ सहित प्रत्येक कोण 90 डिग्री ठीक अछि तापर हमें देखिले कोण एठी रंबस रंबस रो संज्ञा भी जानले रंबस रो एठी चित्र देखो जे चतुर्भुज रो विपरीत बाहु रो दर्ज कोण बा समान एवं समांतर हला नेक्स्ट हमें देखिले कोण एठी वर्ग चित्र जे चतुर्भुज रो चारोटी जाक बाहु समान एवं प्रत्येक कोण 90 डिग्री एठी देखो पिला माने रंबस रो चारटी जाक बाहु समान वर्ग चित्र रो चारटी जाक बाहु समान किंतु एति की फरक अछि वर्ग चित्र रो प्रत्येक कोण 90 डिग्री रहितला बळे यार प्रत्येक कोण 90 डिग्री नहि तो सर्वमोट कहिवा को गले चतुर्भुज रो प्रकार भेद आमे जानिले कोण समांतरण दृष्टि रो चतुर्भुज दुटा गोटे हला ट्रापीजियम सेकंड हला समांतरिक चित्र पूर्णी समांतरिक चित्र को तीन भाग रे व्यक्त कराई छी गोटा हला आयत चित्र सेकंड हला वर्ग चित्र थर्ड हला हमर रंब ठीक अछि तापर हमें देखिवा समांतरिक क्षेत्र रो क्षेत्रफल पिला माने केमिति निर्णय करा जाउ छी हमर जोटा बेसिक जिंस आज क्लास रो थिला क्षेत्रफल निर्णय एटा पुनी का समांतरिक क्षेत्र रो तो समांतरिक क्षेत्र का को कह जाए तार संज्ञा कोन हमें जानिले ठीक अछि तो एबे हमें जानिबा एई समांतरिक क्षेत्र रो क्षेत्रफल केमिति निर्णय करा जाए हला तो देखो पिला माने एई स्लाइड रे कोन कराइ छी गोटे समांतरिक क्षेत्र अछि अच्छा देखो तो समांतरिक क्षेत्र निर्णय कला बेले बा निर्णय करबा पूर्वरु एकी कंडीशन अप्लाई करा जाए बा तो कंडीशन ता कोन तो कहबार अर्थ होई छी क्वेश्चन रे कोन देई छी सेइ जिंस टा को हमें मार्क करबा बा सेइ जिंस टा को हमें देखिबा सेइ देखिबा शर्त अनुसार हमें एपण फार्मूला पकेबा बा सूत्र पकेकि उत्तर बाहर करबा तो देखो पिला माने एटी फर्स्ट स्लाइड रे को कंडीशन देई छे तो गोटे समांतरिक क्षेत्र रो कोन देई छी पिला माने गोटे बाहु रो दैर्घ्य देई छी एवं सेइ बाहु प्रति अंकित उच्चता देई छी एति की जिंस देई छी गोटे जिंस देई छी पिला माने ए दुटा कर गोटे हला बाहु सेकंड हला सेइ बाहु प्रति अंकित उच्चता देखो एठी बीसी बाहु देई छी एवं बीसी बाहु प्रति अंकित उच्चता जोटा की एपी लंब बीसी दे दी छी तो एई दुटी जिंस देई छी हेले तार क्षेत्रफल केमती निर्णय करबा ठीक अछि तो पिला माने देखो कि यार क्षेत्रफल निर्णय करबा पूर्वरु आमे कोन करबा गुटे स्टेप जोटा की अंकन रा आवश्यकता अछि से अंकन टा कोन नामे एसी कर्ण को संयोग करबा हला तो एसी कर्ण को संयोग करबा फल रे हमरो समांतरिक चित्र टी दुईटी समक्षेत्रफल विशिष्ट त्रिभुज रे परिणत हबो दुईटी समक्षेत्रफल कहले गोटे हला ए बी सी त्रिभुज आ गोटे हला ए डी सी बा ए सी डी त्रिभुज तो एई दुई त्रिभुज रो क्षेत्रफल को मिसे देले आमे पाइबा ए बी सी डी
ସାମାନ୍ତରିକ କ୍ଷେତ୍ର ଠିକ ଅଛି। ଆମେ ଦେଖିବା ଏ ବି ସି ଏଇଟା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଏଇଟା ଦେଖ ଷ୍ଟାର୍ଟିଂରୁ କୁହାହେଇଛି ବାରମ୍ବାର କୁହାହେଇଛି ସାମାନ୍ତରିକ କ୍ଷେତ୍ରର ବି ସି ହେଲା ଗୋଟିଏ ବାହୁ ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଯୋଉଟା କି ଏପି ଏଇଟା ଦେଇଛି ଏବଂ ଉଚ୍ଚତା ବା ଲମ୍ବ ଦେଇଦେଇଛି। ତ ଏଇଟା ଗୋଟେ ହେଲା କ'ଣ ତ୍ରିଭୁଜ। ଏହି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହାଫ ଭୂମି ଗୁଣନ ଉଚ୍ଚତା ହିସାବରେ ହାଫ ବି ସି ଇଣ୍ଟୁ ଏପି ହାଫ ବି ସି ଇଣ୍ଟୁ ଏପି ଏଇଟା ହେଲା ଏହି ତ୍ରିଭୁଜର କ୍ଷେତ୍ରଫଳ। ଆମେ ବାହାର କରିବା ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଠି ଗୁଣନ ଦୁଇ କରିବା ଏଠି ଦୁଇ ଦୁଇ କଟିଯିବ ବାକି ରହିଲା କ'ଣ ବି ସି ଇଣ୍ଟୁ ଏପି। ତ ବି ସିଟା କ'ଣ ଥିଲା ପିଲାମାନେ ସାମାନ୍ତରିକ କ୍ଷେତ୍ରର ବାହୁ ଏପିଟା କ'ଣ ଥିଲା ହଁ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତ ଏଠି ଆମେ ପାଇଲେ କ'ଣ କହିଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦୁଇଟି ଜିନିଷ ଦେଇଥିବ ଗୋଟିଏ ବାହୁ ଦେଇଥିବ ଏବଂ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦେଇଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ହେଲା ବାହୁର ଦୈର୍ଘ୍ୟ ଗୁଣନ ଏହି ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ଠିକ ଅଛି ଆଚ୍ଛା ଦେଖ ସେକେଣ୍ଡ କଣ୍ଡିସନଟା କ'ଣ ଅଛି ଏଠି ସେକେଣ୍ଡ କଣ୍ଡିସନଟା କ'ଣ ଦେଇଥିବ ଆଉ ଗୋଟିଏ କର୍ମ ଦେଇଥିବ ଦେଖ ପିଲାମାନେ ଏଇଟା ଗୋଟେ ପି କ୍ୟୁ ଆର୍ ଏସ୍ ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ଏହି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦେଇଦେଇଛି କ'ଣ କର୍ଣ୍ଣ ନା ପି ଏସ୍ କର୍ଣ୍ଣ ଦେଇଛି ତା ସହିତ ସେଇ କର୍ଣ୍ଣ ପ୍ରତି ବିପରୀତ କୌଣିକ ବା ବିପରୀତ ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଦେଇଛି। ଏବେ ଏହାର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା ତ ଏକା ପୂର୍ବ ଫର୍ମୁଲା ହିସାବରେ ଆମେ ଦେଖିବା ତ ଯେହେତୁ ଏ କର୍ଣ୍ଣକୁ ଯୋଗ କରିବା ଫଳରେ ପି କ୍ୟୁ ଆର୍ ଏସ୍ ସାମାନ୍ତରିକ କ୍ଷେତ୍ରଟି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଲା ଗୋଟେ ହେଲା ପି କ୍ୟୁ ଏସ୍ ତ୍ରିଭୁଜ ଆଉ ଗୋଟେ ହେଲା କ୍ୟୁ ଏସ୍ ଆର୍ ବା କ୍ୟୁ ଆର୍ ଏସ୍ ତ୍ରିଭୁଜ। ତ ଏହି ତ୍ରିଭୁଜର କ୍ଷେତ୍ରଫଳରେ ଅର୍ଥାତ୍ ପି କ୍ୟୁ ଏସ୍ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଦୁଇ କରିବା ତ ଏହି ତ୍ରିଭୁଜର କ୍ଷେତ୍ରଫଳ କେମିତି ପାଇବା ଦେଖ ହାଫ ଏଇଟା ହେଇଗଲା ଭୂମି କ୍ୟୁ ଏସ୍ ଇଣ୍ଟୁ ପିକେ ପିକେଟା କ'ଣ ପିଲାମାନେ ନା କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା। ତାପରେ ଆମେ ଦୁଇ ଗୁଣନ କରିବା ସେଇଠି ବି ଦୁଇ ଦୁଇ କଟିଗଲା ବାକି ରହିଲା କ'ଣ କ୍ୟୁ ଏସ୍ ଗୁଣନ ପିକେ କ୍ୟୁ ଏସ୍ କ'ଣ ପିଲାମାନେ କ୍ୟୁ ଏସ୍ ହେଲା ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ପିକେଟା କ'ଣ ନା କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା। ତ ଏଇଠି ଆମେ ଡାଇରେକ୍ଟ ସୂତ୍ର ପାଇଗଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଦ୍ୱିତୀୟ ସୂତ୍ର ବା ଦ୍ୱିତୀୟ ଫର୍ମୁଲା ହେଲା କ'ଣ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା। ବା ତୃତୀୟ ଜିନିଷଟା ଦେଖ ପିଲାମାନେ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦେଇଥିବ ହେଲେ ତାର କ୍ଷେତ୍ରଫଳ କେମିତି ପାଇବା ଦେଖ ପିଲାମାନେ ଯେମିତି ପୂର୍ବରୁ କହିଛି ଗୋଟିଏ କର୍ଣ୍ଣକୁ ଯୋଗ କରିବା ଫଳରେ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ ହେଲା। ତ ଦେଖ ପିଲାମାନେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଆମେ ଗୋଟିଏ କର୍ଣ୍ଣକୁ ଯୋଗ କରିବା ତାହେଲେ କ'ଣ ମିଳିବ ଦେଖ ତ ଏଇଟା ହେଲା ଆମର ଗୋଟିଏ ସାମାନ୍ତରିକ କ୍ଷେତ୍ର ଏଇ କ୍ଷେତ୍ରର ମୁଁ ଏଇଠି ଗୋଟିଏ କର୍ଣ୍ଣକୁ ଯୋଗ କଲି କେଉଁ କର୍ଣ୍ଣ ଏସି କର୍ଣ୍ଣକୁ ଏସି କର୍ଣ୍ଣକୁ ଯୋଗ କଲି ଫଳରେ ଏଠି ଦୁଇଟି ତ୍ରିଭୁଜ ହେଲା ଗୋଟେ ହେଲା ଏବିସି ତ୍ରିଭୁଜ ଆଉ ଗୋଟେ ହେଲା ଏସିଡି ତ୍ରିଭୁଜ ଏଇଟା ଗୋଟେ ଏଇଟା ଗୋଟେ ତ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା ଏଇ ତ୍ରିଭୁଜର କ୍ଷେତ୍ରଫଳ ସେୟା ତା ସହିତ ଯଦି ମୁଁ ବିଡି କର୍ଣ୍ଣକୁ ଯୋଗ କରେ ତାହେଲେ ଏଇଠି ଚାରୋଟି ତ୍ରିଭୁଜ ହେଉଛି ଏକ ଦୁଇ ତିନି ଚାରି ତ ଏଇ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ବାହାର କରିକିରି ଗୁଣନ ଚାରି କରିଦେବା ତାହେଲେ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା। ଦେଖ ଏଇଟା ଠିକ ସେଭଳିଆ ହଁ ପି
ଓ ସି ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଚାରି କରିକିରି ଆମେ ପାଇଯିବା କ'ଣ ନା ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଆପଣ ଦେଖ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କର୍ଣ୍ଣଦତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା। ଦେଖ ତ ପିଲାମାନେ ତମେ ଆଗରୁ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଜାଣିଛ ନା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ କ'ଣ ସେ ଜିନିଷଟା ଜାଣିଛ ଆଉ ଥରେ ରିମାଇଣ୍ଡ କରିଦଉଛି ଏଇଟା ହେଲା ତ୍ରିଭୁଜ। ଏଇ ତ୍ରିଭୁଜରେ ନାମକରଣ ଯଦି କରିଦବା ଏ ବି ସି ତ୍ରିଭୁଜ ଏଇଟା ହେଲା ସି କାହିଁକି ଏଇଟା ହେଲା ସି ତ୍ରିଭୁଜ କୋଉଟା କହିଲ ଏବିସି ତ୍ରିଭୁଜ ଏ ଏବିସି ତ୍ରିଭୁଜର ସିର ବିପରୀତ ଶୀର୍ଷ ବିପରୀତ ବାହୁ ଯୋଉଟାକି ଏଇଟା ଏଇଟା ହେଲା ସି ଏଇଟା ହେଲା ଏ ଏଇଟା ହେଲା ବି ତ ଏ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିଥିଲେ ନା ଏଇ ହିସାବରେ ଏସ୍ ଇକ୍ୱାଲ୍ ଟୁ ଏ ପ୍ଲସ୍ ବି ପ୍ଲସ୍ ସି ବାଇ ଟୁ ଏଇଟା ହେଲା ଅର୍ଦ୍ଧ ପରିସୀମା ତାର କ୍ଷେତ୍ରଫଳ ନିର୍ଣ୍ଣୟ କରୁଥିଲେ ଏସ୍ ଇକ୍ୱାଲ କ୍ଷେତ୍ରଫଳ ଏରିଆ ଇକ୍ୱାଲ୍ ଟୁ ଏସ୍ ଇଣ୍ଟୁ ଏସ୍ ମାଇନସ୍ ଏ ଏସ୍ ମାଇନସ୍ ବି ଏସ୍ ମାଇନସ୍ ସି ର ସ୍କୋୟାର ରୁଟ୍ ଏଇ ହିସାବରେ ଆମେ କ'ଣ କରୁଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କରୁଥିଲେ। ଏକ୍ଜାକ୍ଟ ସେମ୍ ଫର୍ମୁଲା ଏଇଠି ଆପ୍ଲିକେବୁଲ ଯେହେତୁ ଏବିସିଡି ସାମାନ୍ତରିକ କ୍ଷେତ୍ର ଅଛି ସାମାନ୍ତରିକ କ୍ଷେତ୍ରର ଦୁଇଟି କ'ଣ ସନ୍ନିହିତ ବାହୁ ଦେଇଛି ଗୋଟିଏ କର୍ଣ୍ଣ ଦେଇଛି ତ ତାର ଅର୍ଥ ଏ ବି ସି ଗୋଟେ ତ୍ରିଭୁଜ ହେଇଗଲା ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଦୁଇ କରିବା ଆମେ ତ ଏବିସିଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା ପ୍ରିଭିଅସ୍ ଯେମିତି ମୁଁ ବତେଇଲି ପ୍ରଥମେ କ'ଣ କରିବା ଏହାର ଅର୍ଦ୍ଧ ପରିସୀମା ବାହାର କରିବା ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ଅର୍ଥାତ୍ ଏ ବି ପ୍ଲସ୍ ବି ସି ପ୍ଲସ୍ ଏସି ବାଇ ଟୁ ଯେଉଁଟା ହେଲା ଅର୍ଦ୍ଧ ପରିସୀମା ଏସ୍ ତାପରେ ତାର କ୍ଷେତ୍ରଫଳ ହେଲା ଏସ୍ ଇଣ୍ଟୁ ଏସ୍ ମାଇନସ୍ ଏସ୍ ମାଇନସ୍ ବି ଏସ୍ ମାଇନସ୍ ସି ତ ଏଇଟା ହେଲା ଏଇ ତ୍ରିଭୁଜର କ୍ଷେତ୍ରଫଳ ତାପରେ ଗୁଣନ ଦୁଇ କରିବା ତ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବା। ନେକ୍ସଟ ପିଲାମାନେ ଦେଖ ନେକ୍ସଟ ଆସିଲା ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା। ଦେଖ ଏଇଠି ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଛି ଦ୍ୟାଟ୍ ମିନ୍ସ ଏଇଟା ସପୋଜ୍ ବି ସି ଦେଇଛି ଆଉ ଏସି ଦେଇଛି ଦେଇଛି ତ ଆଇଡ଼ିଆ ବି ଥିବା ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣୋଦୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାର ଅର୍ଥ ଏଇଟା ଯାହା ଏଇଟା ସେୟା ଆଉ ଏଇଟା ଯାହା ଏଇଟା ସେୟା ହେଲା। ତ ଯେହେତୁ ବିଡ଼ି ଦେଇଛି ଆମେ ବିଓ ପାଇଯିବା ବାଇ ଟୁ କରିକିରି ଯେହେତୁ ଏସି ଦେଇଛି ଆମେ ଓସି ପାଇଯିବା ଏସି ବାଇ ଟୁ କରିକିରି ତ ଏଇ ତ୍ରିଭୁଜ ପାଇଗଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା ତାକୁ ଗୁଣନ ଚାରି କରିବା ତ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା ହେଲା। ଦେଖ ପିଲାମାନେ ମୁଁ ଯେଉଁ ଏତେ ଗୁଡ଼ିଏ ଚାରିଟା ନା ପାଞ୍ଚଟା ଅଛି ତାର ଫର୍ମୁଲା ତ ଏତେ ଫର୍ମୁଲା ଜାଣିସାରିଲା ପରେ ଗୋଟେ ଉଦାହରଣଟେ କରିବା। ତ ଏଇଠି କହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଦେଇଛି ଦେଖ ସାମାନ୍ତରିକ କ୍ଷେତ୍ର ହେଲା ଏଇଟା ଏଇ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଗୋଟେ ହେଲା ଏ ବି ଆଉ ଗୋଟେ ହେଲା ବି ସି ଏବିର ଦୈର୍ଘ୍ୟ ଦେଇଛି କେତେ 39 ବିସିର ଦୈର୍ଘ୍ୟ ଦେଇଛି 45 ଆଉ କ'ଣ ଦେଇଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମୁଁ ଏସି କର୍ଣ୍ଣଟାକୁ ନେଲି ଏଇଟା ହେଲା 42 ତ କ'ଣ କରିବା ତାପରେ କହୁଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଦ୍ୟାଟ୍ ମିନ୍ସ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବା। ତ ଦେଖ ଆମେ ଏ ବି ସି ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା ତ ବାହାର କରିବା ପୂର୍ବରୁ ପ୍ରଥମେ ଆମେ ଅର୍ଦ୍ଧ ପରିସୀମା ଏସ୍ ବାହାର କରିବା 39 ପ୍ଲସ୍ 42 ପ୍ଲସ୍ 45 ବାଇ ଟୁ ଏଇଟାକୁ ଆଡ଼ କରିବା ଏଇଟା ହେଲା 5 ପ୍ଲସ୍ 2 7 6 ମାତ୍ର 1 4 5 4 9 3 12 126 ବିଭକ୍ତ 2 ଏଇଟା ହେଲା 63 ଏସ୍ ତାପରେ କ୍ଷେତ୍ରଫଳ କାହାର ଏବିସି ତ୍ରିଭୁଜର କ୍ଷେତ୍ରଫଳ
ABC ত্রিভুজের ক্ষেত্রফল কত হবো s into s minus a করি বাহার করিবা ওইটা হলা 63 into 63 minus 39 63 minus 42 63 minus 45 r square root ঠিক আছে ও এটা হলা 63 কত পেলা মানে 63 minus 42 63 minus 45 r square root হলা तो एटा को पूर्णी गुणन करी करी आमे कोण करबा यार वर्गमूल बाहर करबा तो जति के वर्गमूल हैला एई त्रिभुजर क्षेत्रफल सेटा हला ताको कोण करबा आमे दुई रो गुणन कोले ए बी सी डी समांतरिक क्षेत्रर क्षेत्रफल पाइबा देखो पिला माने एई स्लाइड रे कोण अछि केतको मूल्यायन अछि जो उक्तिटा ठीक अछि सेटा आमे टिकचिन दबा जो उक्तिटा रंग अछि बा भूल अछि सेटा आमे टिकचिन दबा चतुर्भुजर अंतर्दशक उत्तल सेट ठीक अछि कि भूल अछि क्या जवाब है इसको भूल भूल अछि चारोटी बाहु द्वारा अवबद्ध क्षेत्र को चतुर्भुज कहंती एटा ठीक अछि कि भूल अछि प्रत्येक समांतरिक चित्र एक रम्बस भूल भूल प्रत्येक आयत चित्र एक वर्ग चित्र राइट प्रत्येक आयत चित्र एक वर्ग चित्र भूल प्रत्येक आयत चित्र एक वर्ग चित्र भूल भूल चतुर्भुज एक उत्तल सेट ऐसा सुनो भूल भूल एक चतुर्भुज ठीक अछि वेरी गुड एक चतुर्भुज रो एवं एर अंतर्देश रो संयोग रे गठित सेट को चतुर्भुज आकार क्षेत्र को आ जाए राइट अब देखो पिला मारे शून्य स्थान पूरण करो एक समांतरिक चित्र रो डैश समान हैले चित्र टी रंबस हेबो समान हैले चित्र टी रंबस बाहु बाहु वेरी गुड एटा हला बाहु अपर एक डैश रो कोण मान समकोण आले चित्र के आयत चित्र हबो परगड़े इसको चतुर्भुज बाहु चतुर्भुज चतुर्भुज बोलो एक चतुर्भुज रो कोण मान समांतरिक चित्र रो समांतरिक चित्र रो एक आयत चित्र रो डैश समान हेले चित्र टी वर्ग चित्र हबो मनोतुरा स्कूल बाहु माने कर जारियो वेरी गुड बाहु माने करे दरिया रे कोण माने अच्छा देखो डैश रो कर्ण तो परस्पर को समद्विखंड करंती विद्युत कॉलोनी हाई स्कूल कैंट कॉलोनी हाई स्कूल रामकला समांतरिक चित्र रे कर्ण तो परस्पर को समद्विखंड करंती वेरी गुड डैश रो कर्ण तो परस्पर प्रति लंब एवं समद्विखंड करंती एंड हाउसिंग कॉलोनी देशर कर्णद्वय परस्पर प्रति लंब एवं समद्विखंड करंती लंब हाई स्कूल कोंडा रंबस वेरी गुड उत्तल सेट जो उक्ति ठीक अछि ता पाखरे टी दबा जो ठी भूल अछि सेठी एफ दबा समांतरिक चित्रर विपरीत कर्णद्वय परिमाण समान ठीक कि भूल समांतरिक चित्र रो विपरीत कोण द्वय परस्पर समान वेरी गुड समांतरिक चित्र रो विपरीत बाहु द्वय दैर्घ्य समान एटा भी ठीक अछि हला आपर पिला माने देखो एठी हमकु किछि गृह कार्य वा होमवर्क दिहाय छि तो से होमवर्क हैला हम ज्योमेट्री बही रो जो परिमिति चैप्टर अछि वा मेंसुरेशन चैप्टर अछि ये मेंसुरेशन रो 5e छोटा क्वेश्चन नंबर 2 क्वेश्चन नंबर 3 क्वेश्चन नंबर 4 क्वेश्चन नंबर 5 एवं 6 निजे करिवो तुम स्कूल रे जे मैथ पढांती तांकु करिकरी देखैबो ठीक अछि तो एति पिला आजिरो क्लास धन्यवाद।